ଆଜି ଆମର ରାୟଗଡ଼ା ଜିଲ୍ଲାରେ ସର୍ବମୋଟ 154ଟି କେସ୍ ଡିଟେକ୍ଟ ହୋଇଛି। ତନ୍ମଧ୍ୟରୁ 98 ମେଲ୍, 56 ଫିମେଲ୍। ଯଦି ଆମେ ବ୍ରେକଅପ୍ ଦେବା ସେଥିରେ କୋଭିଡ଼ ୱାରିୟର ଆମର 5 ଜଣ ଅଛନ୍ତି। କଣ୍ଟାକ୍ଟ ଟ୍ରେସିଂ ଯେଉଁ ପୂର୍ବ କେସେସ୍ର କଣ୍ଟାକ୍ଟ ଟ୍ରେସିଂରୁ ଆମର 125 ଜଣ ବାହାରିଛନ୍ତି। ଆଇଏଲ୍ଆଇ ସାରି ସିମ୍ପଟମ୍ସ ଥିବା ଯେଉଁ ଆମେ ଡୋର୍ ଟୁ ଡୋର୍ ସର୍ଭେରେ କରୁଥିଲୁ ସେଥିରୁ 111 ଜଣ ବାହାରିଛନ୍ତି ଏବଂ 2 ଜଣଙ୍କର ଟ୍ରାଭେଲ୍ ହିଷ୍ଟ୍ରି ଅଛି। ବ୍ଲକ୍ ୱାଇଜ୍ ଯଦି ଆମେ ବ୍ରେକଅପ୍ ଦେବା ତାହେଲେ ଚନ୍ଦ୍ରପୁରରୁ 34, ଗୁଡ଼ାରୀ 23, ଗୁଣୁପୁର ରୁରାଲରୁ 10, ଗୁଣୁପୁର ଅର୍ବାନରୁ 5, 1 କେସିଂପୁରରୁ, କାଶୀପୁରରୁ 21, ପଦମପୁରରୁ 14, ରାମନାଗୁଡ଼ା 9, ରାୟଗଡ଼ା ଅର୍ବାନ 22, ରାୟଗଡ଼ା ରୁରାଲ 15। ତା'ର ଡିଟେଲ୍ଡ ଲେନ୍ ୱାଇଜ୍ ବା ଭିଲେଜ୍ ୱାଇଜ୍ ଲୋକେସନ୍ ଆମେ ସେୟାର କରିଦେବୁ ଆପଣଙ୍କୁ ଇନ୍ ରାଇଟିଂରେ। ଏବେ ଆମର ଯେହେତୁ ଗୋଟେ ସ୍ପାଇକ୍ ହେଇଥିଲା, ଆମେ ଅବଜର୍ଭ କରିଥିଲେ ଜୁଲାଇ 26 ପରଠୁ ଅଧିକ ନମ୍ବର ଅଫ୍ କେସେସ୍ ବଢ଼ିଛି। ବଟ୍ ଗୋଟେ ଭଲ କଥା ହେଲା ଯେ ଆମର ଯେଉଁଟା ଗୋଟେ ଟ୍ରେଣ୍ଡ ଆନାଲିସିସ୍ କରିଥିଲୁ ଲାଷ୍ଟ 3-4 ୱିକ୍ସର, ସେଥିରେ ଦେଖାଗଲା ଯେ ଆମର ନମ୍ବର ଅଫ୍ ଟେଷ୍ଟିଂ ଅଧିକ ବଢ଼ିବା ସହିତ ଆମର ପଜିଟିଭିଟି ରେଟ୍ ଯେଉଁଟା, ମାନେ ଟେଷ୍ଟ କେତେ ଲୋକଙ୍କୁ କରାହେଲା ଏବଂ ପଜିଟିଭ୍ କେତେ ଲୋକ ଆସିଲେ, ସେଥିରେ ସାମାନ୍ୟ ଟିକେ ଡିକ୍ଲାଇନ୍ ଆସି, ଯେମିତିକି ମଝିରେ ଯେଉଁ ସ୍ପାଇକ୍ କଲାବେଳେ ଆମର 20-25% ଉପରେ ବି ରହୁଥିଲା, ବଟ୍ ବର୍ତ୍ତମାନ ସମୟ ସେଇଟା କମିକି 12-14% ଭିତରେ ରହୁଛି। ସେଇଟା ଗୋଟେ ଭଲ ଖବର। ତା ସହିତ ଆମର ହୋମ୍ ଆଇସୋଲେସନ୍ କେସେସ୍ ବି 80% ପ୍ଲସ୍ ରହୁଛି, ପଜିଟିଭ୍ କେସେସ୍ରୁ ହୋମ୍ ଆଇସୋଲେସନ୍। ଯାହାର ବି ଟିକେ ମଡରେଟ୍ ସିମ୍ପଟମ୍ ବା କମ୍ପ୍ଲିକେସି ରହୁଛି ଆମେ ତାକୁ CCC ଏବଂ CHCକୁ ଆମେ ପଠାଉଛୁ। ଏବେ ଆଉ ଗୋଟେ ମେଜର୍ ଷ୍ଟ୍ରାଟେଜି ଯେଉଁଟା ଗୋଟେ ବି ନିଆହେବ, ଯେଉଁଟା ଆମର ଯେଉଁ ପୋଟେନ୍ସିଆଲ୍ ମଲ୍ଟିପ୍ଲାୟର୍ ଅଛନ୍ତି ବା ଯେଉଁମାନେ ଜଣେ ଆଫେକ୍ଟ ହେଲେ 10-15 ଜଣ ଆଫେକ୍ଟ ହେବାର ସ୍କୋପ୍ ରହୁଛି। ଯେମିତିକି ଧରନ୍ତୁ ଆପଣ ଦୋକାନୀ ହେଲେ, ଆପଣଙ୍କର ଭେଜିଟେବୁଲ ନନ୍ ଭେଜିଟେବୁଲ ଭେଣ୍ଡର ହେଲେ, କିମ୍ବା ଆପଣଙ୍କର ସେଲୁନ୍ ଦୋକାନୀ ହେଲେ, କିମ୍ବା ଆପଣଙ୍କର ଅଟୋ ଡ୍ରାଇଭର କିମ୍ବା ଅନ୍ୟ ଯେଉଁ କ୍ୟାରେଜ୍ ଭେହିକିଲ୍ ଡ୍ରାଇଭର ରହିଲେ, ଯଦି ଇନକେସ୍ ସେମାନେ ଆଫେକ୍ଟ ହେଉଛନ୍ତି ତାହେଲେ ତାଙ୍କ ଦ୍ୱାରା ଅଧିକ ଲୋକ, କ୍ଷୀରବାଲା ହେଲେ ଅଧିକ ଲୋକ ଆଫେକ୍ଟ ହେବାର ସମ୍ଭାବନା ରହୁଛନ୍ତି। ବିକଜ୍ ତାଙ୍କର ପ୍ରତିଦିନ ପବ୍ଲିକ୍ ସହିତ ଗୋଟେ ଇଣ୍ଟରାକ୍ସନ୍ ଟ୍ରାନ୍ଜାକ୍ସନ୍ ରହୁଛି ବିକଜ୍ ଅଫ୍ ବିଜନେସ୍। ତେଣୁ ଏଥର ଇନ୍ଷ୍ଟ୍ରକ୍ସନ୍ ଦିଆଯାଇଛି ଆମର ଏଇ ୱିକ୍ରେ, ଏଇ ଯେଉଁ ପୋଟେନ୍ସିଆଲ୍ ମଲ୍ଟିପ୍ଲାୟର୍ ମାନଙ୍କୁ ଷ୍ଟ୍ରିକ୍ଟଲି ସେମାନଙ୍କୁ କନ୍ଭିନ୍ସ କରିକି ଏବଂ ଏନ୍ଫୋର୍ସ କରିକି ସେମାନଙ୍କର ଗୋଟେ ମାସ୍ ସ୍କେଲ୍ରେ ଟେଷ୍ଟିଂ କରାହେବ ସେଇ କାଟାଗୋରୀ ମାନଙ୍କର। ତ ସେମାନେ ଯଦି ଆର୍ଲି ଆଇସୋଲେଟ୍ ହେଇପାରିଲେ ବା ଆର୍ଲି ଟ୍ରାକ୍ କରିକି ଆଇସୋଲେଟ୍ ହେଇପାରିଲେ, ତ ତାଙ୍କ ଦ୍ୱାରା ଯଦି ଇନ୍ଫେକ୍ସନ୍ ରେଟ୍ଟା ଯଦି ବି ସମ୍ଭାବନା ଥିବ ତାକୁ ଆମେ କାଟିପାରିବା ଏବଂ ଆମର ସ୍ପ୍ରେଡିଂଟାକୁ ଅଟକାଇ ପାରିବା। ତେଣୁ ଏଇ ଷ୍ଟ୍ରାଟେଜି ନେଇକି ଆମେ ଯିବୁ। ତେଣୁ ଆମେ ଆଶା କରୁଛୁ ଯେ ଯେଉଁ ପଜିଟିଭିଟି ଅଛି ଧୀରେ ଧୀରେ ଆମର କମିବ, ଟେଷ୍ଟିଂ ନମ୍ବର ବି ବହୁତ ବଢ଼ିଛି, ଆମର ପାଖାପାଖି 1500 ପାଖାପାଖି ଟେଷ୍ଟିଂ ପର୍ ଡେ ଆମର ହେଇପାରୁଛି, ବହୁତ ରାପିଡ୍ ଆଣ୍ଟିଜେନ୍ ଆଣ୍ଡ RT-PCR। ତେଣୁ ମୁଁ ଅନୁରୋଧ କରିବି ଯାହାର ବି କିଛି ସିମ୍ପଟମ୍ ଅଛି ବା କିଛି ବି ଟିକେ ଅସୁସ୍ଥତା ଅନୁଭବ କରୁଛନ୍ତି, ସେମାନେ ଲୋକାଲ ମେଡ଼ିକାଲ ବା RRT ଟିମ୍ ଦ୍ୱାରା କଣ୍ଟାକ୍ଟ କରିକି ନିଜକୁ ଟେଷ୍ଟିଂ ପାଇଁ ଆଗେଇ ଆସନ୍ତୁ। ଆମର ଇଚ୍ ଡେ ଆମର ଟେଷ୍ଟିଂ କ୍ୟାମ୍ପସ୍ ମାନେ ଚାଲିଛି, ତେଣୁ ଭୟଭୀତ ହୁଅନ୍ତୁ ନାହିଁ, ସଚେତନ ରୁହନ୍ତୁ ଏବଂ ସତର୍କ ରୁହନ୍ତୁ। ଧନ୍ୟବାଦ।